ফুটা আছে চারিআড়ে কলমটা ঘুঁচে দিলে ভালো লাগুছে কলমটা ভাই ঠিক আছে ঘুরছে কলম ঘুঁচে না গলি পড়িব গলি পড়িব দেখো পড়া গলা ঘাট ঘাট পেলে আসিবে পড়া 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 সেগুলো কোন দেখছো এই উপরে উপরে এই দেখ দেখ এই দেখ দেখ খাটে বনে মুয়া কাটি মুয়া কাটি না না ছাড়নি সাইড দিও সে কাড়িব বাহারକୁ এটা নিও পড়ে যাও ବକଟେ ଗଣ୍ଡରେ ହିଁ ତ ମାରେ ଲୋକକୁ ଆଉ ମାରିବା ଲୋକ କଟକରେ ଏଇ ସାପଟା ଆପଣଙ୍କ କାମୁଡ଼ିଲା ଦେଖିଲେ କଣ ପରିସ୍ଥିତି ଥିଲା ଆଉ ଗୋଟେ ଦିନ ଆହୁରି କଣ ନାଗ भाई डब्बा उठा ना डब्बा पानी भाई आउ खेले हबन ये खेले दिन सुन बुझले खेला माने खेलांदी सापु आगे रॉक फटे पटल छाड़ी देखले तो नाको साप यूट्यूब मारते पड़े प्रोग्राम आपण देखि भद्रक में आउ उठे जीव होला साउंड डिस्ट्रिक्ट हां ठीक अछि भाई दोनों साइड रो फोटो करो साइड रो एपट एपट साइड रो डब्बा साइड रो फोटो करो हां एता भाई
ପଛ ଗୋଟେ ପଠଉଛି ନ ଅଛି ସାପ କାମୁଡ଼ିଲା କେତେବେଳେ ଆସନ୍ତୁ କହିବେ ଟିକେ ଆସନ୍ତୁ କଣ ପଚାରୁନା ଛଡା ଭାଇ ତ ୟୁଟ୍ୟୁବ ଆଇଡି କଣ ସ୍ନେକ୍ ସେଭର ମାନସ ମାନସ ଆଜ୍ଞା ସ୍ନେକ୍ ସେଭର ମାନସ ସ୍ନେକ୍ ହେବର ଆଜ୍ଞା କେତେବେଳେ ଏଇଠି ଆସୁନାହାନ୍ତି ଆସନ୍ତୁ ବସନ୍ତୁ ଏଠି ବସନ୍ତୁ ଆରାମସେ ବସନ୍ତୁ କେତେବେଳେ ସାପ କାମୁଡ଼ିଲା ସେ ଲୋକଙ୍କୁ ସାପ କାମୁଡ଼ିଲା 1 ବାଜିବାକୁ 5 ମିନିଟ୍ ବାକି ଥିଲା। ଆଜ୍ଞା ତାଙ୍କୁ କ'ଣ କଲେ କିଛି ଫାଷ୍ଟ ଟ୍ରିଟମେଣ୍ଟ ଦେଲେ ନା ଡାଇରେକ୍ଟ ମେଡିକାଲ ନାଇଁ ତାକୁ କପଡ଼ା ବନ୍ଧା ହେଇଗଲା କପଡ଼ା ବାନ୍ଧି ସାରିଲା ପରେ ସିଏ କହିପାରିଲାନି ଯେ ଠିକ୍ ହିସାବରେ କ'ଣ ସାପଟାକୁ ପୁରା ଅଲରେଡ଼ି ଗୋଡ଼ଟା ଘୁରେଇ ଦେଇଥିଲା କିନ୍ତୁ ଧରିଥିଲା କାମୁଡ଼ି ଧରିଥିଲା ଛାତି ଫୋପାଡ଼ି ସମୟରେ ସବୁଠୁ ସାଙ୍ଗେ ସାଙ୍ଗେ ତାଙ୍କୁ 5 ମିନିଟ୍ ଭିତରେ ମେଡିକାଲ ଧାମନଗର ମେଡିକାଲ ନିଆ ତ ମୋ ନମ୍ବର କେମିତି କ'ଣ ପାଇଲେ ଆପଣଙ୍କର ନମ୍ବର ଆମେ ନେଇ ଆସିଲୁ ଅଛନ୍ତି ଆମ ଧାମନଗର ପିଲା ସବୁ ଅଛନ୍ତି ସେ ଆପଣଙ୍କ ନମ୍ବରଟାକୁ ଦେଲେ ଏବେ ସେ କେମିତି ଅଛନ୍ତି ସୁସ୍ଥ ଅଛନ୍ତି ବର୍ତ୍ତମାନ ପାଇଁ କୌଣସି ମାନେ କିଛି ରିପୋର୍ଟ ଆମକୁ ହେଇନି କଟକ ମେଡିକାଲ ଧାମନଗରରୁ କଟକ ନା ଧାମନଗରରୁ ଭଦ୍ରକ ରେଫର କଲା କଟକରୁ ଭଦ୍ରକର କିଛି ଟ୍ରିଟମେଣ୍ଟ ଆଣ୍ଟିଭେନମ୍ କିଛି ଦେଲେନି ହଁ ଦେଇଛନ୍ତି ଧାମନଗର ଦେଇଛି ଭଦ୍ରକ ସାଲାଇନ୍ ଦେଇଛନ୍ତି ସବୁ ଦେଇ ସାରିଲା ପରେ ଭଦ୍ରକ ବାଲା କହିଲେ ତୁମେ କଟକ ନେଇକି ପଳାଅ କଟକ ନେଇକି କଟକରେ ବର୍ତ୍ତମାନ କିଛି କଟକରେ ଟ୍ରିଟମେଣ୍ଟ ଚାଲିଛି ବର୍ତ୍ତମାନ କିଛି ରିପୋର୍ଟ ଆସିନାହିଁ ବ୍ଲଡ୍ ଯାଇଛି ବ୍ଲଡ୍ କିଛି ରିପୋର୍ଟ ଆସିନାହିଁ ଏତିକି ଆଜ୍ଞା ଆଜ୍ଞା ଫାଇନାଲ ଦେଖିଲେ ଆମେ ସାପଟାକୁ ତ ଧରି ନେଇଛନ୍ତି ନେଇକି ନ୍ୟାଚୁରାଲ ଲାଇଫରେ ଛାଡ଼ିଦେବା ନାଗ ସାପ ଆଜ୍ଞା ସାପ ଲୋକ କଟକ ଯାଇଛନ୍ତି ହଁ କଟକ ଯାଇଛନ୍ତି ଠିକ ଅଛି ଭଲ ହେଇଯିବ ଠାକୁରଙ୍କୁ ପ୍ରାର୍ଥନା କରିବା ଭଲ ହେଇଯାଆନ୍ତୁ ଆଉ ଛାଡ଼ିଦେବା ତାକୁ ନ୍ୟାଚୁରାଲ ଲାଇଫ ଫୁଟ ଅଛି ନା ଡବା ଭାଇ ଫୁଟ ଗଛ ନା ଡବାରେ ମମି ସାପ ନାଗ ସାପ ଫୁଟ କରିଛନ୍ତି ହଁ ଫୁଟ ଦି ଫୁଟ ମୁଁ ଧରିବି ନା କି ଡବା ମରିଯିବ କିଛି ବେଶୀ ଦୂରରେ ଛଡା ହବନି 3 କିଲୋମିଟର ଭିତରେ ଛଡା ହବ କିଛି ଆପଣ ଶୁଣନ୍ତୁ ସ୍ନେକ୍ ସେଭର ମାନସ ମା କହିଦେଲି ୟୁଟ୍ୟୁବ ଆଇଡି ଦେଖିଦେବେ ଯଦି ଗୋଟେ ସାପର ରିଲିଜ ଭିଡ଼ିଓ ଆପଣ ନ ପାଇବେ ମୋତେ କଲ୍ କରିବେ ଯେତିକ ସାପ ଧରା ହେଉଛି ତାର ରିଲିଜ ଭିଡ଼ିଓ ବି ଛଡ଼ା ହେଉଛି କେଉଁ ଜାଗାରେ ସେଟା କୁହନ୍ତୁ ଆପଣ ଦେଖିବେ ତାପରେ କହିବେ ନମ୍ବର ତ ଅଛି ଛାଡ଼ିବେ ଭାଇ ଆମର ଏଇଠି ଘର ଛାଡ଼ିଦେବ 1 କିଲୋମିଟର ଭିତରେ ହଁ ଛାଡ଼ିଦେବା ଆପଣ ଯଦି କହିବେ ଛାଡ଼ିଦେବା ସାପ ବିଲକୁଲ କ୍ଷୀର ପିଏନି କ୍ଷୀର ସାପ ପିଏନି ସାପକୁ କ୍ଷୀର ଦେବା ଯେ ବିଷ ଦେବା ସେଇଆ ସାପ ଯଦି ବି ଶୋଷରେ ପିଇ ଦେଇଛି କ୍ଷୀର ତା ଜୀବନ ଯିବା ଛଡ଼ା ଆଉ କିଛି ହବ କାରଣ ସାପ କ୍ଷୀର ହଜମ କରିପାରୁନି ଫୁଟ ଅଛି चलो यही साप भाई कामुड़ी पूरा सिवियर कर दे जा